प्रेज द लॉर्ड समस्त को प्रेज द लॉर्ड प्रिय प्रभु लोक मैंने प्रभु दास भक्त प्रभु संतान सन्तति समस्त अंतर्सत प्रेज द लॉर्ड प्रभु को धन्यवाद हो यह सुंदर समय रे परमेश्वर वाक्य द्वारा किसी कथबार्ता करने कि वाक्य वितरण करने प्रभु सुंदर गोटे सुजोग देते मुझे प्रभु धन्यवाद देवी अल्प समय गोटे जस्ट अल्प समय ईश्वर वाक्य द्वारा किसी आपण मान निकट कहवापी चाहे पवित्र आत्मा विषय जीशु ख्रीष्ट स्वयं से निजे कही जो 2000 वर्ष पूर्व जगत मध्य जीशु ख्रीष्ट आसी से जीशु ख्रीष्ट पवित्र आत्मा विषय कहले जहन 14 तार 15-16-17 जब एम पढ़ी जी तेल से जगह लेखाई जीशु ख्रीष्ट कहते तुमको साहय करवा निम्ते अर्थात पवित्र आत्मा को पिता पठाइबे मुझे पिता निकट में अनुरोध करी सी तुमको साहय करने पवित्र आत्मा को पठाइबे जीशु प्रतिज्ञा कले जिते पूर्व जीशु ख्रीष्ट शिष्य मान कहे मत पुनर्बार पिता निकट को जवाक हे तो शिष्य मैंने से समय टे भयभीत है टेनसन है प्रभु तुम अच्छ बोली आम गोटे साहस आम तुम सहित रही तुम मिनिस्ट्री बासवा कार्य करूचु आम अच्छ हेले भी आम ताड़ना निंदा कष्ट दुख उठावा पड़ू जदि तुम्हें पलायब पुनर्बार आम पिस्थित कौन हो प्रकार से चिंताधारा जोबले मैंने टेनसन भयभीत है तो से गोटे कथा कले जीशु ख्रीष्ट से मानू चिंता कर ना तुमको साहय करने मो पिता जी अनुरोध करी सी पवित्र आत्मा को पठाइबे जहन 14 तार 16 लेखाई मो पिता अनुरोध करी सी तुमको साहय करने चिरकाल तुमको सहित रही पवित्र आत्मा को सत्यमय आत्मा को पठाइबे बोलिक तो मो प्रिय लोक मैंने यह जगार गोटे विषय कहना चाहे जीशु ख्रीष्ट कहते पवित्र आत्मा को पठाइबे आ पेंटिकॉस्ट दिवस पवित्र आत्मा आसला जगत मध्य जीशु ख्रीष्ट मृत्यु ही कबर सही पुनरुत्थान होगा से 40 दिन जगत रहिले तापर स्वर्गहित हेले तापर स्वर्ग गलापर 10 दिन पर पेंटिकॉस्ट दिवस पवित्र आत्मा को जगत में पठाइले आ पेंटिकॉस्ट दिवस पवित्र आत्मा जगत मध्य आसिले बाइबल लेखाई उपर कोठरी रे 120 जन थिबा द्वारा से माने प्रार्थना करिके अपेक्षा थिले जे पवित्र आत्मा आसिबे आ पेंटिकॉस्ट दिवस पवित्र आत्मा से उपर कोठरी रे समस्त उपर अग्निशिखा सदृश ओल्हे आसिले आ विभिन्न लोक आत्मारे पूर्ण हेले विभिन्न भाषा कहबाक लागिले शक्ति प्राप्त हेले एवं से माने सुसमाचार बा प्रभुंकर कार्य करबाक आरंभ कले तो ए जगह मु गोटे विषय कहबा पाई चाहे अल्प समय मध्य जीशु ख्रीष्ट पवित्र आत्मा को कहीं पठाइले से गोटे कथा से कहले से तुमको साहय करने पवित्र आत्मा को पठाइबे बोलिके तो पवित्र आत्मा को आसवार उद्देश्य भी कौन से आपण को आ मत साहय करेंगे तो पवित्र आत्मा को उद्देश्य है से आम साहय करेंगे आम्बे भी पवित्र आत्मा को प्राप्त करार उद्देश्य है से आम साहय करेंगे जीशु ख्रीष्ट कहले साहय करेंगे बोली किंतु पवित्र आत्मा को आज बहुत लोग विभिन्न प्रकार भाव विश्वास करवहृत हो यूज कर तो पवित्र आत्मा लोक भावती पवित्र आत्मा आसले परभाषा आसब पवित्र आत्मा आसले गिफ्ट रिलीज हम आ गिफ्ट रिलीज हाँ करने परभाषा कहवापी ही पवित्र आत्मा आसती बोली बहुत लोग ए प्रकार चिंताधारा करके पवित्र आत्मा द्वारा सीमित रही जाऊँगी बट पवित्र आत्मा को उद्देश्य केवल परभाषा कहार कि सुस्थ करार कि भावाणी कहार कि परभाषा ए प्रकार जो 9 गिफ्ट अच्छे जो 9 गिफ्ट अच्छे से गिफ्ट को रिलीज करने से गिफ्ट को व्यवहार करने ही पवित्र आत्मा आसी ना उद्देश्य से नुह कि पवित्र आत्मा भितर 9 गिफ्ट अच्छे से पवित्र आत्मा आसे रिलीज हे कि पवित्र आत्मा उद्देश्य ता नुहे जीशु ख्रीष्ट प्रथम कहले तुमको साहय करने आसवे बोल कौन साहय करेंगे प्रेरित पुस्तक लिखाई 1:8 पवित्र आत्मा तुम उपर अवतीर्ण हे तुम्हें शक्ति प्राप्त हे बोल कौ शक्ति हिलिंग पावर शक्ति नुहे परभाषा कहार शक्ति नुहे
ମାନେ ମୋର କହିବାର ଅର୍ଥ ମୁଁ ହିଲିଂ ପାୱାର ଯେଉଁ ଏ ବିଷୟକୁ ମୁଁ ବିରୋଧ କରି କହୁନାହିଁ, କିନ୍ତୁ ମୁଁ ସତ୍ୟ ବିଷୟ କହିବା ପାଇଁ ଚାହେଁ। ଯେହେତୁ ଦୁନିଆର ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ମୁଭମେଣ୍ଟ, ଯେଉଁ ବାତାବରଣ, ଦୁନିଆର ଯେଉଁ ପ୍ରକାର ପରିସ୍ଥିତିରେ ଯାଉଛି, ତ ଏହି ସମୟରେ ଆମମାନଙ୍କୁ ସତ୍ୟ ଜାଣିବା ଦରକାର, ସତ୍ୟ କହିବା ଦରକାର। ଏଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମା ଆସିବାର ଦୁଇଟି ରିଜନ୍ ଦେଖିବା ଏଠି ଆମେ। ପ୍ରଥମେ ଦେଖିଲୁ ଜହନ ତାର 14ର 16-17 ଲେଖା ହେଇଛି, ଯୀଶୁ ସେଠି କହୁଛନ୍ତି ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପବିତ୍ରାତ୍ମା ଆସିବେ। ନମ୍ବର ୱାନ୍ ପଏଣ୍ଟ। ନମ୍ବର ସେକେଣ୍ଡ ପଏଣ୍ଟ ପ୍ରେରିତରେ ଲେଖା ହେଇଛି 1:8, ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମେ ଶକ୍ତି ପ୍ରାପ୍ତ ହେବ। କେଉଁ ଶକ୍ତି? ଆମେ ପ୍ରଥମେ ଦେଖିବା ସେ କେଉଁ ବିଷୟରେ ଆମକୁ ସାହାଯ୍ୟ କରିବେ। ପରଭାଷା କହିବାରେ ସାହାଯ୍ୟ କରିବେ, ସୁସ୍ଥ କରିବାରେ ସାହାଯ୍ୟ କରିବେ, ବା ବାହାଣୀ କରିବାରେ ସାହାଯ୍ୟ କରିବେ, ପ୍ରଚାର କରିବାରେ ସାହାଯ୍ୟ କରିବେ, ନ ଏ ବିଷୟରେ ସାହାଯ୍ୟ କରିବେ। ସେତେବେଳେ ସେ ଆଉ ଆସିଲେ ଅଟୋମେଟିକ୍ ଏସବୁ ହେବ, ବଟ୍ ସାହାଯ୍ୟ ଏ ବିଷୟରେ ଯିଏ କହିନାହାନ୍ତି ଆମମାନଙ୍କୁ କେଉଁ ବିଷୟରେ ବୋଧମା ସାହାଯ୍ୟ କରିବେ। ନମ୍ବର ୱାନ୍ ପଏଣ୍ଟ, ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ପବିତ୍ର ଆତ୍ମା ସାହାଯ୍ୟ କରିବେ। ନମ୍ବର ୱାନ୍ ପଏଣ୍ଟ। ନମ୍ବର ସେକେଣ୍ଡ ପଏଣ୍ଟ, ପବିତ୍ର ଆତ୍ମା ଆସିଲେ ଆମ ଭିତରେ ସେ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ବା ଶୈତାନଙ୍କୁ ଜୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ନମ୍ବର ଥାର୍ଡ ପଏଣ୍ଟ, ଆମମାନଙ୍କୁ ସ୍ୱର୍ଗକୁ ଯିବା ନିମନ୍ତେ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବେ। ମେନ୍ ମେନ୍ ପଏଣ୍ଟ, ଗୁଡ଼ାଏ ବିଷୟ ଅଛି ଏ ଜାଗାରେ, କିନ୍ତୁ ମେନ୍ ପଏଣ୍ଟ କହିବା ପାଇଁ ଚାହେଁ ଅଳ୍ପ ସମୟ ଭିତରେ। ନମ୍ବର ୱାନ୍ ପଏଣ୍ଟ, ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର। ଯେହେତୁ ଜଗତ ବହୁତ ପାପରେ ପରିପୂର୍ଣ୍ଣ ଏବଂ ପାପ ବଢ଼ି ଚାଲିଛି, ଜଗତରେ ପବିତ୍ର ଜୀବନ କାଟିବାଟା ବଡ଼ କଷ୍ଟ ଅଟେ। ଏ ବିଷୟ ଜଗତରେ ଯୀଶୁଖ୍ରୀଷ୍ଟ 33-6 ମାସ ଯେତେବେଳେ ରହିଲେ ଜଗତ ମଧ୍ୟରେ, ସେ ଦେଖିଲେ, ଜାଣିଲେ ଜଗତର ପରିସ୍ଥିତି କ'ଣ, ଜଗତର ବାତାବରଣ କ'ଣ, ଜଗତର କି ପ୍ରକାର ଚାଲିଛି, କି ପ୍ରକାର ପାପ ବଢ଼ି ଚାଲିଛି, ଏ ବିଷୟ ସବୁ ଦେଖିଲେ ଯୀଶୁଖ୍ରୀଷ୍ଟ। ଏଥିପାଇଁ ସେ ଯେ ପିତାଙ୍କୁ ଅନୁରୋଧ କରୁଛନ୍ତି, ପ୍ରଭୁ ପିତା, ଜଗତରେ ବିଶ୍ୱାସୀମାନଙ୍କ ପାଇଁ ବା ଧାର୍ମିକମାନଙ୍କ ପାଇଁ, ଆତ୍ମିକ ଲୋକମାନଙ୍କ ପାଇଁ ପବିତ୍ର ଜୀବନ କାଟିବା ବହୁତ କଷ୍ଟ ଅଟେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଯେ ତୁମର ଆତ୍ମାକୁ ପଠାଅ, ଯେପରି ପବିତ୍ର ଜୀବନ କାଟିବା ପାଇଁ ପବିତ୍ରମା ହେଲ୍ପ କରିବେ, ସାହାଯ୍ୟ କରିବେ। ଆଉ ତା ପୂର୍ବରୁ ଯୀଶୁଖ୍ରୀଷ୍ଟ କହିଥିଲେ ତୁମମାନଙ୍କୁ ସାହାଯ୍ୟ କରିବେ ପବିତ୍ରାତ୍ମା ବୋଲିକି। କେଉଁ ବିଷୟରେ? ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ, ନମ୍ବର ୱାନ୍ ପଏଣ୍ଟ। ନମ୍ବର ସେକେଣ୍ଡ ପଏଣ୍ଟ, ଶୈତାନ ଉପରେ ଜୟ କରିବା ପାଇଁ, ଶୈତାନର ପାପ ଉପରେ ଜୟ କରିବା ପାଇଁ, ପାପ ଫାଇଟ୍ କରିବା ପାଇଁ, ପାପକୁ ଜିତିବା ପାଇଁ ପବିତ୍ରାତ୍ମା ସାହାଯ୍ୟ କରିବେ। ନମ୍ବର ଥାର୍ଡ଼ ପଏଣ୍ଟ, ସ୍ୱର୍ଗକୁ ଯିବା ନିମନ୍ତେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଏହା ହେଉଛି ପବିତ୍ରାତ୍ମାଙ୍କର ଉଦ୍ଦେଶ୍ୟ, ଆଉ ଏଥିପାଇଁ ଆମେ ପବିତ୍ରାତ୍ମା ପ୍ରାପ୍ତ କରିବା ଯେ ଆମେ ପବିତ୍ର ଜୀବନ ଯେପରି କାଟିପାରିବା, ଆଉ ସେତାଙ୍କୁ ଯୁଦ୍ଧ କରିପାରିବା, ପାପକୁ ଜୟ କରିପାରିବା, ଏବଂ ଆମେ ଯେପରି ସ୍ୱର୍ଗ ଯାଇପାରିବା, ଏଥିପାଇଁ ଆମେ ପବିତ୍ରାତ୍ମା ପ୍ରାପ୍ତ କରିବା। କିନ୍ତୁ ପବିତ୍ରାତ୍ମାଙ୍କ ଭିତରେ 9ଟା ଗିଫ୍ଟ ଅଛି, 9ଟା ଫ୍ରୁଟ୍ ଅଛି, ଫଳ ଅଛି, ଆଉ 9ଟା ଗିଫ୍ଟ ଅଛି, ତ ଏସବୁ ବିଷୟ ପବିତ୍ରାତ୍ମା ଆସିଲେ ସବୁ ରିଲିଜ୍ ହେବ, ଏସବୁ ଅଟୋମେଟିକ୍ ସେ ଭିତରେ ଅଛି, ରିଲିଜ୍ ହେବ, ବାହାରିବ। ବଟ୍ ପବିତ୍ରାତ୍ମାଙ୍କର ଉଦ୍ଦେଶ୍ୟ ଏହା ନୁହେଁ। ପବିତ୍ରାତ୍ମାଙ୍କ ଉଦ୍ଦେଶ୍ୟ ହେଉଛି ଆମମାନେ ଯେପରି ପବିତ୍ରାତ୍ମା ପବିତ୍ର ଜୀବନ କାଟିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ତ ପ୍ରେରିତ 1:8 ଲେଖା ହେଇଛି ପବିତ୍ରାତ୍ମା ଅବତୀର୍ଣ୍ଣ ହୁଅନ୍ତି ତୁମମାନଙ୍କ ଉପରେ ତୁମେ ଶକ୍ତି ପ୍ରାପ୍ତ ହେବ। କେଉଁ ଶକ୍ତି? ଜଗତରେ ଯୀଶୁ କହିଲେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ତାଳନା ଅଛି, ଜଗତ ମଧ୍ୟ ଚିହ୍ନିଲା ନାହିଁ, ତୁମକୁ ମଧ୍ୟ ଜଗତ ଚିହ୍ନିବ ନାହିଁ। ଆଉ ସେଠି ଜହନ 14:17 ଲେଖା ହେଇଛି ପବିତ୍ରାତ୍ମାକୁ ସେମାନେ ଚିହ୍ନିବେ ନାହିଁ, ତୁମେ ଚିହ୍ନିବ ବୋଲିକି। ଯୀଶୁଙ୍କୁ ଜଗତ ଚିହ୍ନିଲା ନାହିଁ, ଆମକୁ ବି ଜଗତ ଚିହ୍ନିବ ନାହିଁ। ଯୀଶୁଙ୍କୁ ଜଗତ ତାଡ଼ନା କଲା, ଆମକୁ ବି ତାଡ଼ନା କରିବେ। ଆମକୁ ଜଗତରେ କ୍ଲେଶ ଅଛି, ଯୀଶୁ କହିଲେ ଜଗତ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ କ୍ଲେଶ ତାଡ଼ନା ଦୁଃଖ କଷ୍ଟକୁ ସହ୍ୟ କରିବାର ଶକ୍ତି ଦେବେ ପବିତ୍ରାତ୍ମା, ଶକ୍ତି ଦେବେ ସେ। ପବିତ୍ରାତ୍ମା ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ। ଦ୍ୟାଟ୍ ମିନ୍ସ କେଉଁ ଶକ୍ତି? ତାଡ଼ନା, କ୍ଲେଶ, ଦୁଃଖ, କଷ୍ଟ, ଏସବୁ ବିଷୟର ସହ୍ୟ କରିବାର ଶକ୍ତି ଦେବେ ପବିତ୍ରାତ୍ମା। ଦୁଇଟା ରିଜନ୍ ପାଇଁ, ନମ୍ବର ୱାନ୍ ରିଜନ୍ ହେଲା ପବିତ୍ରାତ୍ମା ସାହାଯ୍ୟ କରିବେ। କେଉଁ ସାହାଯ୍ୟ କରିବେ? 3ଟା ପଏଣ୍ଟ କହିଲି ମୁଁ। ଗୋଟେ ହେଲା ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ, ଦ୍ୱିତୀୟ ବିଷୟ ସେ ସ୍ୱତାରକୁ ଯୁଦ୍ଧ କରିବା ପାଇଁ ସାହାଯ୍ୟ କରିବେ, ଜୟ କରିବା ପାଇଁ ସାହାଯ୍ୟ କରିବେ। ନମ୍ବର ଥାର୍ଡ଼ ପଏଣ୍ଟ, ଆମମାନଙ୍କୁ ବହୁତ ସ୍ୱର୍ଗକୁ ଯିବା ନିମନ୍ତେ ସାହାଯ୍ୟ କରିବେ। ପ୍ରେରିତ 1:8 ଲେଖା ହେଇଛି ପବିତ୍ରାତ୍ମା ଅବତୀର୍ଣ୍ଣ ହୁଅନ୍ତି ତୁମମାନେ ଶକ୍ତି ପ୍ରାପ୍ତ ହେବ। ତ କେଉଁ ଶକ୍ତି? ନିନ୍ଦା, ତାଡ଼ନା, କ୍ଲେଶ, ଦୁଃଖ ଉପରେ ସହ୍ୟ କରିବାର ଶକ୍ତି ଦେବେ। ଏଥିପାଇଁ ପବିତ୍ରାତ୍ମା ପ୍ରତ୍ୟେକ ଜଣ ପବିତ୍ରାତ୍ମାରେ ପୂର୍ଣ୍ଣ ହେବା ଦରକାର। ମୁଁ ବହୁତ ବିଷୟ ଏଠି ଅଛି, ମୁଁ ସେକେଣ୍ଡ ପାର୍ଟରେ କହିବି, କିନ୍ତୁ ଏ ପାର୍ଟରେ ମୋତେ କହିବା ପାଇଁ ଚାହେଁ ଯେ ପବିତ୍ରାତ୍ମା ଆସିଲେ ଆମମାନଙ୍କୁ ସାହାଯ୍ୟ କରିବେ, ଶକ୍ତି ପ୍ରଦାନ କରିବେ। ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଲି ସ୍ପିରିଟ୍, ପବିତ୍ରାତ୍ମା ଆମ ସମସ୍ତଙ୍କ ଉପରେ, ସମସ୍ତଙ୍କ ଭିତରେ ରହିବା ଦରକାର, ସମସ୍ତେ ପ୍ରାପ୍ତ କରିବା ଦରକାର। ପବିତ୍ରାତ୍ମାଙ୍କ ବିନା ଆମେ ଜଗତରେ ଜୀବନ କାଟିବା, ବଞ୍ଚିବା ବହୁତ କଷ୍ଟ ଅଟେ। ଏଥିପାଇଁ ମୋ ପ୍ରିୟ ଲୋକମାନେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ସେବକ, ଦାସବାସୀମାନେ ସମସ୍ତେ ପବିତ୍ରାତ୍ମାରେ ପୂର୍ଣ୍ଣ ହୋଇ ଜୀବନଯାପନ କରନ୍ତୁ। ବାକ୍ୟ ଦେବ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।